ମୋ ଶରୀରରେ ଟିକା ପରୀକ୍ଷଣ କରାଯାଉ, ଏମିତି କିଛି ଲେଖି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି ଜଣେ ଯୁବକ। ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ସମସ୍ତେ ଭୁଲିଗଲେଣି ମଣିଷପଣିଆ, କାହାକୁ ଆହା ପଦେ କହିବାକୁ ଆମ ପାଖରେ ସମୟ ନାହିଁ। କିନ୍ତୁ ଏ ଧାଁ ଦୌଡ଼ ଜୀବନ ଭିତରେ ଏମିତି ବି ମଣିଷ ଅଛନ୍ତି ଯିଏକି ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସେଭଳି ଜଣେ ମଣିଷ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପଟାମୁଣ୍ଡାଇ ବ୍ଲକ ଦେଉଳି ଗାଁର ଗୌତମ ବେହେରା। ପେଶାରେ ସେ ଜଣେ ସ୍ୱେଚ୍ଛାସେବୀ, ନିଜକୁ ସମାଜ ସେବାରେ ସମର୍ପଣ କରିଥିବା ଗୌତମ ଏବେ କୋଭିଡ ଟିକା ପରୀକ୍ଷଣ କରିବା ପାଇଁ ନିଜ ଶରୀରକୁ ଦାନ କରିବାକୁ ଇଚ୍ଛା କରିଛନ୍ତି। ଗୌତମ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଛନ୍ତି। କୋଭିଡ ପରି ମହାମାରୀ ସଙ୍କଟରେ ଦେଶ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଏଥିପାଇଁ କୌଣସି ଭ୍ୟାକ୍ସିନ୍ ବା ଟିକା ବାହାରିପାରି ନାହିଁ। ଟିକା ପ୍ରସ୍ତୁତ ହେବା ପରେ ଏହାର କ୍ଲିନିକାଲ ପରୀକ୍ଷା ଆବଶ୍ୟକ। ଏହି କ୍ଲିନିକାଲ ପରୀକ୍ଷା ପାଇଁ ମାନବ ଶରୀରର ଆବଶ୍ୟକ, ତେଣୁ ଏହାକୁ ନଜରରେ ରଖି ଏହି ଟିକାର କ୍ଲିନିକାଲ ପରୀକ୍ଷା ପାଇଁ ନିଜ ଶରୀରକୁ ଉତ୍ସର୍ଗ କରିବାକୁ ଇଚ୍ଛୁକ ଅଛନ୍ତି ଗୌତମ। ଯେହେତୁ ମୁଁ ଜଣେ ସ୍ୱେଚ୍ଛାସେବୀ ଏବଂ ମୁଁ ଚାହେଁ ଯେ ଯଦି କରୋନା ଭଳି ଅଦୃଶ୍ୟ ଭୂତାଣୁ ଯେଉଁଭଳି ବିଶ୍ୱକୁ ଗ୍ରାସ କରିଛି, ଯଦି ଏହା ମନୁଷ୍ୟ ଶରୀରରେ ଯଦି ଏହାର ଟିକା ଆଦି ପରୀକ୍ଷଣ ନ କରାଯାଏ ତାହେଲେ ଆର କୌଣସି ସଫଳ ପରିବର୍ତ୍ତନ ଆସିବନି। ଆଉ ମୁଁ ସରକାରଙ୍କୁ ଏଇଭଳି ଭାବରେ ମୁଁ ଟ୍ୱିଟ୍ କରିଛି, ଯଦି ଏହାର ପରୀକ୍ଷଣ କରାଯାଏ ପ୍ରଥମେ ମୋ ଶରୀରରେ ପରୀକ୍ଷଣ କରାଗଲେ ମୁଁ ନିଜକୁ ଭାଗ୍ୟବାନ ମଣିବି ବୋଲି ମୁଁ ଏ ବିଷୟରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଆମ ଜିଲ୍ଲା କେନ୍ଦ୍ରାପଡ଼ାର ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ମୁଁ ଟ୍ୱିଟ୍ କରି ଅବଗତ କରାଇଛି। କରୋନା ସଙ୍କଟରେ ଅନେକ ଯୋଦ୍ଧା ଆଗକୁ ଆସି ନିଜ ଜୀବନକୁ ବାଜି ଲଗାଇ ଦିନରାତି ପରିଶ୍ରମ କରୁଛନ୍ତି। ଏଭଳି ସମୟରେ କୋଭିଡ ଲଢ଼େଇରେ ଲୋକଙ୍କ ପାଇଁ ଗୌତମଙ୍କ ଏଭଳି ସେବା ମନୋବୃତ୍ତିକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କରୋନା ମହାମାରୀକୁ ନେଇ ବର୍ତ୍ତମାନ ସାରା ପୃଥିବୀ ଚିନ୍ତାରେ, ଏପର୍ଯ୍ୟନ୍ତ ଏଥିପାଇଁ ବାହାରିପାରି ନାହିଁ କୌଣସି ଭ୍ୟାକ୍ସିନ୍ ବା ଟିକା। ଏହାକୁ ନଜରରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ଗୌତମ ବେହେରା ନିଜ ଶରୀରକୁ ଏହି ଟିକା ପରୀକ୍ଷଣ କରିବା ପାଇଁ ଦାନ କରିଛନ୍ତି ବୋଲି ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଗୌତମଙ୍କ ସହ କବିତା ସ୍ୱାଇଁ, ଦର୍ଗସ୍ ରଟ।